ସୁପ୍ରଭାତ ଛାତ୍ରଛାତ୍ରୀଗଣ। ଆଜି ଆମେ ସୁଶିଷ୍ୟ ଉପମନ୍ୟୁର ପ୍ରଥମ ଅନୁଚ୍ଛେଦଟି ପଢ଼ିବା। ଦେଖ, आसीत् धौम्यस्य ऋषेः उपमन्युर्नाम ଶିଷ୍ୟଃ। ଧୌମ୍ୟ ନାମକ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। आसीत् ଅର୍ଥାତ୍ ଥିଲେ। ଏଠି ସନ୍ଧି ବିଚ୍ଛେଦ ଦେଖିବା। उपमन्युः ଯୁକ୍ତ नाम, उपमन्युर्नाम। उपमन्युः ନାମ ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। उपाध्यायस्तं गोरक्षणाय प्रेषयति स्म। ଉପାଧ୍ୟାୟ ତାଙ୍କୁ ଗୋରକ୍ଷଣ ନିମନ୍ତେ ପ୍ରେରଣ କରୁଥିଲେ ବା ଗାଈ ଚରାଇବା ପାଇଁ ପଠଉଥିଲେ। କୋଉଠିକି ପଠଉଥିଲେ? ବଣକୁ ପଠଉଥିଲେ। ତେବେ उपाध्याय ଯୁକ୍ତ तम्, उपाध्यायस्तम्। गोरक्षणाय निमित्तार्थे चतुर्थी। स उपाध्याय वचनात् दिवा गाः रक्षित्वा दिवसक्षये उपाध्यायस्य अग्रतः स्थित्वा नमश्चकार। ସେ ଉପାଧ୍ୟାୟଙ୍କ ବଚନ ଅନୁଯାୟୀ ଦିନରେ ଗାଈ ଚରାଇ ଦିବସ ଶେଷରେ ବା ସନ୍ଧ୍ୟା ସମୟରେ ଉପାଧ୍ୟାୟଙ୍କ ସମ୍ମୁଖରେ ରହି ନମସ୍କାର କରୁଥିଲେ। ଏଠି ଆମେ ଦେଖିବା ସନ୍ଧି ବିଚ୍ଛେଦ। उपाध्यायस्य ଯୁକ୍ତ अग्रतः, उपाध्यायस्याग्रतः। उपाध्यायस्य ଆମର अग्रतः ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। स्थित्वा ଏକ କୃଦନ୍ତ ଶବ୍ଦ, ତାକୁ ଆମେ ପ୍ରକୃତି ପ୍ରତ୍ୟୟ କରିବା। स्था ଯୁକ୍ତ त्वा, स्थित्वा। नमश्चकार ସନ୍ଧି ବିଚ୍ଛେଦ କରିବା। नमः ଯୁକ୍ତ चकार, नमश्चकार।